ଆଉ ଗୋଟେ ସିରିୟସଲି ମୁଁ ଏକ୍ଜାକ୍ଟଲି ଏପର୍ଯ୍ୟନ୍ତ କନଫର୍ମ ହେଉନି। ଗୋଟେ କଥା ଏମିତି ଖବର ଆସିକି କାନରେ ପହଞ୍ଚିଛି, ଯେଉଁଟା କନଫର୍ମ କରିବା କିମ୍ବା ତା ସନ୍ଦେହଜନକ। ଏ ଅବସ୍ଥାରେ ବି ଖାଲି ମୁଁ ଏତିକି କହିଦେବା ଲାଗି ଚାହୁଁଛି, ଓଡ଼ିଶାର 4 କୋଟି ଲୋକଙ୍କର, 4.5 କୋଟି ଲୋକଙ୍କର ହୃଦୟରେ ଥିବା ହ୍ୟୁମାନ ସାଗର ଏବେ ଜଷ୍ଟ 15 ମିନିଟ୍ ଖଣ୍ଡେ ହେବ ଆମ ସମସ୍ତଙ୍କୁ ଛାଡ଼ିକି ବୋଧେ ଚାଲିଗଲେ। ଗୋଟେ ବହୁତ ବଡ଼ ଖବର। ଆଜି ଖରାବେଳେ ବି ମୁଁ ଏମ୍ସ ଯାଇଥିଲି, ତାଙ୍କୁ ଦେଖା କରିଥିଲି ଏବଂ ଡାକ୍ତର କହୁଥିଲେ ଆସ୍ତେ ଆସ୍ତେ ସେ ରିକଭରି କରି ଆସୁଛନ୍ତି। କିନ୍ତୁ ଏବେ ଜଷ୍ଟ ମୁଁ ଏଇ ମଞ୍ଚକୁ ଆସିବା ପୂର୍ବରୁ ଖବର ପାଇଲି ଯେ ହ୍ୟୁମାନ ସାଗର ଆଉ ଆମ ଭିତରେ ନାହାନ୍ତି। ଜଣେ ବହୁତ ଭଲ କଳାକାର। 10,000ରୁ ଉର୍ଦ୍ଧ୍ୱ ଗୀତ ଏଇ 5-10 ବର୍ଷ ଭିତରେ ସେ ଗାଇଛନ୍ତି ଏବଂ କେତେ ଲକ୍ଷ ବାହାଘରିଆ ଗୀତରେ ଟୋକା ତାଙ୍କର ନାଚିଥିବେ, କେତେ ଯାନି ଯାତ୍ରା ମଉଛବରେ ହ୍ୟୁମାନ ସାଗରଙ୍କର ଗୀତ, କେତେ ରୋମାଣ୍ଟିକ୍ ଷ୍ଟାଟସ୍ରେ, କେତେ ସ୍ୟାଡ୍ ଷ୍ଟାଟସ୍ରେ ହ୍ୟୁମାନ ସାଗରଙ୍କର ଗୀତ ଥିଲା। ଆଜି ସମସ୍ତଙ୍କୁ ଛାଡ଼ିକି ସିଏ ପଳେଇଛନ୍ତି। ମୁଁ ଅନୁରୋଧ କରିବି କମିଟିର କର୍ମକର୍ତ୍ତାଙ୍କ ପାଇଁ, ଏଡ଼େ ସୁନ୍ଦର କଳାର ଏବଂ କଳାକାରକୁ ଭଲ ପାଉଥିବା ଲୋକଙ୍କ ଭିତରେ ଯଦି 30 ସେକେଣ୍ଡ ପାଇଁ ଆମେ ତାଙ୍କ ପାଇଁ ଟିକେ ଶୋକ ପ୍ରାର୍ଥନା କରିବା, ତାଙ୍କ ଅମର ଆତ୍ମା ଯେଉଁଠି ବି ରହିବ ପରମାତ୍ମାଙ୍କ ସହିତ ମିଶିବ, ଏ ବିଶ୍ୱାସ ମୋର ଅଛି। ତେଣୁ ଅନୁରୋଧ କରିବି ଆଙ୍କର ଭାଇ ମ୍ୟାଡ଼ାମକୁ ଟିକେ ଆସିବେ ଗୋଟେ ମିନିଟ୍ ପାଇଁ କି 30 ସେକେଣ୍ଡ ପାଇଁ ହଉ ପଛେ। ସେକ୍ରେଟାରୀ ପ୍ରେସିଡେଣ୍ଟ ମହୋଦୟଙ୍କୁ ଟିକେ ଡାକିବି। ଏଡ଼େ ବଡ଼ ମଞ୍ଚ, ମିତ୍ରପୁର ମଞ୍ଚରେ ଆଜି ହ୍ୟୁମାନ ସାଗରଙ୍କ ପାଇଁ 30 ସେକେଣ୍ଡ। ସମସ୍ତଙ୍କ ଭିତରେ ଗୋଟେ ଦୁଃଖ। ଯିଏ ଶୁଣିଥିବେ ତାଙ୍କୁ ହଠାତ୍ ଜୋରରେ ଲାଗିନଥିବ, କିନ୍ତୁ ଯେଉଁମାନେ ହଠାତ୍ ଏବେ ଶୁଣିଥିବେ ନିଶ୍ଚିତ ଭାବରେ ସ୍ତବ୍ଧ ହେଇଯାଇଥିବେ ଯେ କେଡ଼େ ବଡ଼ କଥାଟେ କ'ଣ ହେଇଗଲା। କେଡ଼େ ବଡ଼ ଗାୟକ ଗୋଟେ, ଯାହାର ଶୂନ୍ୟସ୍ଥାନ ଆଜି ଓଡ଼ିଶାରେ ବୋଧେ ମୋତେ ଲାଗୁଛି କେହି ନଥିଲେ କିମ୍ବା ଆଗକୁ ବି କେହି ହେଇପାରିବେ ନାହିଁ। କାରଣ ତାଙ୍କର ଅନେକ ଗୀତ ମୋର, ସେ ଅନେକ ଗୀତ ଗାଇଛନ୍ତି, ବହୁତ ବଡ଼ ବଡ଼ ହିଟ୍ ଗୀତ ମୋର ବି ସେ ଗାଇଛନ୍ତି। ଓରେ ସାଜନାରେ ଗୋଟେ ଗୀତ ଥିଲା, ସେ ଗାଇଥିଲେ। କେତେ କେତେ ସିନେମାର ଗୀତ, କେତେ ଆଲବମ୍ ମ୍ୟୁଜିକ୍ ଭିଡ଼ିଓର ଗାୟକ ନାୟକ ସିଏ ହ୍ୟୁମାନ ସାଗର। ତାଙ୍କ ପାଇଁ ପ୍ଲିଜ୍ 30 ସେକେଣ୍ଡ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଟିକେ ଟିକେ ନିଜ ଜାଗାରେ ଠିଆ ହୋଇଯିବେ। ହୋ, ତୁ ସିନା ହସି ହସି ନେଇଛୁ ବିଦାୟ, ଲୁହ ମୋର ଆଖି ସାରା, କାନ୍ଦୁଛି ହୃଦୟ। ଲାଗିଗଲା କାହା ନଜର, ଜୀବନଟା ହେଲା ଜହର। ଭାଙ୍ଗି ଦେଇ ମୋର ମନ ବାଲି ଘର, ହେଲୁ ତୁ ଆଉ କାହାର।